ନମସ୍କାର। ଡ୍ୟୁ ଟାଇମ୍ସ ଓଡ଼ିଶା ତରଫରୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ନୂଆବର୍ଷ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ସ୍ୱାସ୍ଥ୍ୟ, ସଫଳତା ଓ ନୂଆ ଆଶା ନେଇ ଆସୁ, ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର କାମନା। ଦର୍ଶକ ବନ୍ଧୁ, ସମୟର ସ୍ରୋତରେ ସମାଜ ସବୁବେଳେ ପରିବର୍ତ୍ତନଶୀଳ। ଆଜିର ଦୁନିଆ ଆଧୁନିକତା କେବଳ ଏକ ଶବ୍ଦ ନୁହେଁ, ବରଂ ଏହା ଆମ ଜୀବନଶୈଳୀ, ଶିକ୍ଷା ଏବଂ ଚିନ୍ତାଧାରାରେ ଆସିଥିବା ଏକ ବିରାଟ ବିପ୍ଳବ। ପୁରୁଣା କୁସଂସ୍କାରକୁ ପଛରେ ପକାଇ ଏକ ଯୁକ୍ତ ସଙ୍ଗୀତ ଏବଂ ପ୍ରଗତିଶୀଳ ସମାଜ ଗଠନ କରିବାରେ ଆଧୁନିକତାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା କିଭଳି ଏହି ନୂତନ ଚିନ୍ତାଧାରା ଆମ ସମାଜର ରୂପରେଖା ବଦଳାଇବାରେ ସାହାଯ୍ୟ କରୁଛି। ଆଜିର ଏହି ବିଶେଷ ଉପସ୍ଥାପନାରେ ଆମେ ଅନୁସନ୍ଧାନ କରିବା କିଭଳି ଆଧୁନିକତା ଆମ ସମାଜ ଢାଞ୍ଚାକୁ ବଦଳାଇ ଦେଇଛି ଏବଂ ଏହି ପରିବର୍ତ୍ତନ ଆମକୁ କେଉଁ ଦିଗକୁ ନେଇଯାଉଛି। ସମୟ ସବୁବେଳେ ଗତିଶୀଳ। ଏହି ଗତିଶୀଳତା ସହିତ ବଦଳି ଚାଲେ ମଣିଷର ଚିନ୍ତାଧାରା, ଜୀବନଶୈଳୀ ଏବଂ ସମାଜ। ଏହି ପରିବର୍ତ୍ତନର ଅନ୍ୟ ନାମ ହେଉଛି ଆଧୁନିକତା। କିନ୍ତୁ ଆଧୁନିକତା କହିଲେ କ'ଣ କେବଳ ନୂଆ ପୋଷାକ କିମ୍ବା ଗ୍ୟାଜେଟ୍? ନା, ଏହା ଏକ ମାନସିକ ବିପ୍ଳବ। ଆଧୁନିକତା ସମାଜରେ ଶିକ୍ଷାର ପ୍ରସାର କରିଛି। ପୂର୍ବରୁ ଯେଉଁଠି ଶିକ୍ଷା କେବଳ କିଛି ଲୋକଙ୍କ ମଧ୍ୟରେ ସୀମିତ ଥିଲା, ଆଜି ତାହା ସାର୍ବଜନୀନ। ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ସ୍ଥାନରେ ଯୁକ୍ତି ଓ ବିଜ୍ଞାନ ଆଜିର ସମାଜକୁ ପରିଚାଳିତ କରୁଛି। ଜାତି ପ୍ରଥା ଏବଂ ଛୁଆଁ ଅଛୁଆଁ ଭେଦଭାବ ବିରୋଧରେ ଆଧୁନିକ ଶିକ୍ଷା ଏକ ବଡ଼ ଅସ୍ତ୍ର ସାଜିଛି। ସାମାଜିକ ପରିବର୍ତ୍ତନର ସବୁଠାରୁ ବଡ଼ ଚିତ୍ର ହେଉଛି ମହିଳା ସଶକ୍ତିକରଣ। ଆଧୁନିକତା ନାରୀକୁ ଚାରି କାନ୍ଥରୁ ବାହାର କରି ଆକାଶ ଛୁଇଁବାର ସୁଯୋଗ ଦେଇଛି। ଆଜିର ନାରୀ କେବଳ ଗୃହିଣୀ ନୁହେଁ, ସେ ଜଣେ ସଫଳ ଉଦ୍ୟୋଗୀ, ପାଇଲଟ ଏବଂ ନେତ୍ରୀ। ଏହା ସମାଜର ମାନସିକତାରେ ଆସିଥିବା ଏକ ବିରାଟ ପରିବର୍ତ୍ତନ। ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ ଆଜି ସାରା ବିଶ୍ୱକୁ ଏକ ଗ୍ଲୋବାଲ ଭିଲେଜ ବା ବିଶ୍ୱ ଗ୍ରାମରେ ପରିଣତ କରିଛି। ସୂଚନାର ଆଦାନ ପ୍ରଦାନ ଏତେ ଶୀଘ୍ର ହେଉଛି ଯେ ଦୁନିଆର କୋଣ ଅନୁକୋଣରେ ଘଟୁଥିବା ଘଟଣା ଆମ ସମାଜକୁ ପ୍ରଭାବିତ କରୁଛି। ଡିଜିଟାଲ ବିପ୍ଳବ ଯୋଗୁଁ ସାମାଜିକ ଆନ୍ଦୋଳନ ଏବଂ ସଚେତନତା ସୃଷ୍ଟି କରିବା ସହଜ ହୋଇଛି। କିନ୍ତୁ ଆଧୁନିକତାର ଅନ୍ୟ ଏକ ଦିଗ ମଧ୍ୟ ଅଛି। ବସ୍ତୁବାଦୀ ସୁଖ ପଛରେ ଦୌଡ଼ି ଆମେ ଆମର ପାରମ୍ପରିକ ମୂଲ୍ୟବୋଧ ଏବଂ ଯୌଥ ପରିବାର ପ୍ରଥାକୁ ହରାଇବାକୁ ବସିଛୁ। ପରିବେଶ ପ୍ରଦୂଷଣ ଏବଂ ସାମାଜିକ ଦୂରତା ଆଜିର ବଡ଼ ଆହ୍ୱାନ। ଆଧୁନିକତା କେବଳ ପୁରୁଣାକୁ ତ୍ୟାଗ କରିବା ନୁହେଁ, ବରଂ ପରମ୍ପରା ଓ ନୂତନତା ମଧ୍ୟରେ ସନ୍ତୁଳନ ରକ୍ଷା କରିବା। ଯଦି ଆମେ ଆମର ସଂସ୍କୃତିକୁ ବଞ୍ଚାଇ ରଖି ଆଧୁନିକ ଚିନ୍ତାଧାରାକୁ ଗ୍ରହଣ କରିବା, ତେବେ ହିଁ ଏକ ସୁସ୍ଥ ଏବଂ ପ୍ରଗତିଶୀଳ ସମାଜ ଗଠନ ହୋଇପାରିବ। ଆସନ୍ତୁ, ଆଧୁନିକତାକୁ ଆପଣାଇବା ସହ ସମାଜକୁ ଏକ ଉନ୍ନତ ମାର୍ଗରେ ନେଇଯିବା। ଶେଷରେ, ଆଧୁନିକତା କହିଲେ କେବଳ ପୁରୁଣାକୁ ଭୁଲିବା ନୁହେଁ, ବରଂ ନୂତନ ଜ୍ଞାନ ଓ ବିଜ୍ଞାନକୁ ଅପଣାଇ ସମାଜକୁ ଆଗକୁ ନେବା। ଏହା ଆମକୁ ସମାନତା ଏବଂ ସ୍ୱାଧୀନତାର ସୁଯୋଗ ଦେଇଛି, କିନ୍ତୁ ଆମର ସଂସ୍କାର ଓ ମୂଲ୍ୟବୋଧକୁ ବଞ୍ଚାଇ ରଖିବା ମଧ୍ୟ ଆମର ଦାୟିତ୍ୱ। ଆଧୁନିକ ଚିନ୍ତାଧାରା ଏବଂ ପାରମ୍ପରିକ ମାନବିକତାର ସଠିକ୍ ସମନ୍ୱୟ ହିଁ ଏକ ସୁନ୍ଦର ସମାଜ ଗଠନ କରିପାରିବ। Bureau report, Due Times, Odisha.